ଆମକୁ କେହି କେହି କି ସାହାଯ୍ୟ ନିଦେଲେ, ଆଉ ମୁଇଁ କିଛି କରିନି ପାରିଲି। ସବୁ ଭାଇ ଭଉଣୀକୁ ମୁଇଁ ପୋଷିଲି, ତ ମୁଇଁ ପଢ଼ିବି ନି ପାରିଲି କି କରିବି ନି ପାରିଲି। ମୋତେ କେହି ସାହାଯ୍ୟ ଦେବା ଲାଗି ଲୋକ ନେଇଥିଲେ। ଦୌଡ଼ରାଣୀ ପଦ୍ମାବତୀ କିଷାନଙ୍କ ଆଖିରେ ଆଜି ଲୁହ। ଦିନେ ସେ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରି ଟ୍ରାକ୍ରେ ଦୌଡ଼ିବା ପାଇଁ ଚୟନ ହୋଇଥିଲେ ଏବଂ ନିଜ ମାଟି ପାଇଁ ଗୌରବ ଆଣିଦେଇଥିଲେ। ସେଦିନ ତାଙ୍କ ଆଖିରୁ ଖୁସିର ଲୁହ ଝରି ଯାଇଥିଲା। ହେଲେ କିଏ ଜାଣେ, ସେହି ଖୁସିର ଲୁହ ଦିନେ ଦୁଃଖ ଏବଂ କୋହରେ ପରିବର୍ତ୍ତନ ହୋଇଯିବ। ଜମନକିରା ବ୍ଲକ ଶିରିଡ଼ି ଗ୍ରାମର ପଦ୍ମାବତୀ କିଷାନ ଅତୀତରେ ଟ୍ରାକ୍ରେ ଦୌଡ଼ି ସମ୍ମାନର ପାତ୍ର ହୋଇଥିଲେ। ତାଙ୍କର ନାମ ପୁରରୁ ପଲ୍ଲୀ ଚର୍ଚ୍ଚା ହେଉଥିଲା। ହେଲେ ଆଜି ସବୁ ହଜିଯାଇଛି। ତାଙ୍କ ପାଖରେ ରହିଯାଇଛି ଥାକ ଥାକ ବିଭିନ୍ନ ମାନପତ୍ର, ମେଡାଲ ଓ ଟ୍ରଫି। ଅତୀତର ଏହି ସ୍ମୃତିକୁ ଦେଖି ମନେ ପକାଇ ଆଖିରୁ ବହିଯାଉଛି ଲୁହ। 2022 ମସିହାରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଆରମ୍ଭ କରିଥିଲେ ଦୌଡ଼ା। ପ୍ରଥମେ 100 ମିଟରରୁ ଆରମ୍ଭ କରି 3000 ମିଟର ପର୍ଯ୍ୟନ୍ତ ଦୌଡ଼ି ନିଜ ପାଇଁ ସଫଳତା ଆଣିବା ସହିତ ନିଜ ଅଞ୍ଚଳ ପାଇଁ ଆଣିଦେଇଥିଲେ ଗୌରବ। ପ୍ରଥମେ ବିଦ୍ୟାଳୟ ସ୍ତରୀୟ, ପରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଓ ପରେ ଜାତୀୟ ସ୍ତରୀୟ ଖେଳି ରାଜ୍ୟ ପାଇଁ ଆଣିଛନ୍ତି ଅନେକ ଗୌରବ। ପିଲାଟି ଦିନରୁ ତାଙ୍କ ବଡ଼ବାପା ପାଖରେ ରହି ପାଠ ପଢ଼ୁଥିଲେ। ଦାରିଦ୍ରତା ଭିତରେ ହାଇସ୍କୁଲ ପାଠ ପଢ଼ିବା ଅନେକ କଷ୍ଟକର ହୋଇପଡ଼ିଥିଲା। ସେହି ସମୟରେ ନିଜେ ପରଘରେ ମୂଲ ଲାଗି ପାଠ ପଢ଼ୁଥିଲେ ପଦ୍ମା, ଯିଏ ଦିନେ ଜାତୀୟ ସ୍ତରରେ ଦୌଡ଼ି ରାଜ୍ୟ ପାଇଁ ଆଣିଥିଲେ ଗୌରବ। ହେଲେ ଆଜି ସେ ସରକାରଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଏବେ ଖାଇବାକୁ ଖାଦ୍ୟ ଯୋଗାଡ଼ କରିବା ଅତି କଷ୍ଟସାଧ୍ୟ ହୋଇପାରୁଥିବା ବେଳେ ରହିବାକୁ ଘର ଖଣ୍ଡିଏ ନାହିଁ। ଏହି ଘର କେତେବେଳେ ଯେ ଭାଙ୍ଗିଯିବ ତାହା କହିହେବ ନାହିଁ। ଘର ବୋଝ ପଦ୍ମାଙ୍କ ଉପରେ। ଶେଷରେ ବାଧ୍ୟ ହୋଇ ପାଇଥିବା ମେଡାଲ ଓ ଟ୍ରଫିକୁ ବିକ୍ରି କରି ନିଜର ପରିବାର ଖାଦ୍ୟ ସଂଗ୍ରହ କଲେ। ହେଲେ ଏବେ ଦିନ ମଜୁରିଆ ଭାବେ ପରଘରେ ମୂଲ ଲାଗି ନିଜ ପରିବାର ପାଇଁ ଖାଦ୍ୟ ସଂଗ୍ରହ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଅନେକ ସମୟରେ ଭୋକ ଉପାସରେ ରହିବାକୁ ପଡ଼ୁଛି। ସେ ଘର ସାଙ୍ଗକୁ ପରିବାର ପ୍ରତିପୋଷଣ କରିବାକୁ କାମ ଖଣ୍ଡିଏ ପାଇଁ ଅନୁରୋଧ କରିଛନ୍ତି। ମୁଇଁ କେନେ କୁଲି ମଜୁରି କରିକିରି ମୋର ଛୁଆମାନଙ୍କୁ 2ଟା ପଢ଼ଉଛେ, ଆଉ କାଁ କରିବି? ମୁଇଁ ନିଗଲି ହେଲେ ମୁଇଁ ଉପାସ ନେଇ ରହୁଛେ, ମୁଇଁ କାଁ କରିବି? ମୋର ପୁରା ମୋର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ସରକାରକେ ମୁଇଁ କିଛି ଦାବି ନି କରେ, ମୋତେ କିଛି ଗୋଟେ ଦଉଁ ଯେ ମୁଇଁ କରିବି। 14-15 କ୍ଲାସ୍ ଯାକ ତ ପଢ଼େଇ ପାରିଲେ, ହେନୁ ତ ଆଉ ନି ପାରିଲି ପଢ଼େ, ଆଉ ହେନେ କେନେ ପଇସା ପତର ଏଛେନ୍ ଜୁଟ୍ବା ଯେ ପଢ଼ାବି ବଇଲି। ଆମେ ପଢ଼ୁନି ଆଉ ଏଛେନ୍ ଆଉ ନି ପାରେ ପଢ଼େଇ ବଇଲି। କାଣା ଏଇ ଭୂତି ମଜୁରି କରୁଛୁଁ, ଚାଷବାଡ଼ି କରୁଛୁଁ, ଆଉ କାଣା କର୍ମୁ? ଆଉ ଏଛେନ୍ ଆଉ କାଣା ଅଛେ ରୋଜଗାର? ଆଉ କାଁ ରୋଜଗାରଟା ଅଛେ ଯେ କର୍ମୁ? କିଛି ତ ନି କରି ଏଛେନ୍ ଯା କରିବି ନି କରି। ବଣର ମଲ୍ଲୀ ବଣରେ ମଉଳି ଗଲା ପରି ପଦ୍ମାଙ୍କ ସ୍ୱପ୍ନ ବି ମଉଳି ଗଲା। ଦୂତି ଚାନ୍ଦ ସାଙ୍ଗରେ ରହୁଥିଲେ ପଦ୍ମା। ଅନେକ ଆଶା କରିଥିଲେ ଦିନେ ଦୂତିଙ୍କ ପରି ଟ୍ରାକ୍ରେ ଦୌଡ଼ି ଦେଶକୁ ଗୌରବାନ୍ୱିତ କରିବେ। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ତାହା ପୂରଣ ହୋଇପାରିଲା ନାହିଁ। ଅଞ୍ଚଳ ବୁଦ୍ଧିଜୀବୀ କହିଛନ୍ତି, ଆମେ ପଦ୍ମାକୁ ଛୋଟବେଳୁ ଦେଖିଆସୁଛୁ, ଗୋଟିଏ ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ଆମ ରାଜ୍ୟକୁ ଗୌରବ ଆଣିଥିଲେ। ଦିନ ଥିଲା ଏହି ଅଞ୍ଚଳର ଦୌଡ଼ାରାଣୀ ଭାବରେ ପରିଚୟ ସୃଷ୍ଟି କରିଥିଲେ। ଏହି ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ସେହି ସମୟରେ ପ୍ରଶାସନର ମଧ୍ୟ ଦୃଢ଼ ଆକର୍ଷଣ କରାଯାଇଥିଲା। ଏତେ ଭଲ ଖେଳାଳି ହୋଇ ମଧ୍ୟ ବହୁତ ଦୁଃଖର କଥା ଯେ ଦିନ ମଜୁରୀ କରି ସେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବା ସହିତ ଥଇଥାନର ବ୍ୟବସ୍ଥା କରାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଛୋଟବେଳୁ ଦୌଡ଼ୁଥିବା ପଦ୍ମା ଅନେକ ସମସ୍ୟା କାରଣରୁ ଆଗକୁ ବଢ଼ିପାରିଲେ ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା ଅତି ଜରୁରୀ ହୋଇପଡ଼ିଛି। ଆମ ପଞ୍ଚାୟତ ସ୍ତରୀୟ ଘର ସହିତ ବିଭିନ୍ନ ସହଯୋଗ ଯୋଗାଇ ଦେବା ପାଇଁ ପ୍ରକାଶ କହିଛନ୍ତି। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ସେ ଗୋଟେ ଦୌଡ଼ରେ ଜାତୀୟ ସ୍ତରରେ ଫାର୍ଷ୍ଟ ପ୍ରାଇଜ୍ ପାଇସାରିଥିଲା ପରେ ମଧ୍ୟ ତାକେ ଗୋଟେ ବର୍ତ୍ତମାନ ଲେବର କାମ କରିକି ପଡ଼ୁଛେ, ଅନ୍ୟରେ କାମ କରିକି ପଡ଼ୁଛେ। ଏବେ ବି ତାଙ୍କର ଭିତରେ ପ୍ରତିଭା ଲୁଚିକରି ଅଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିବା ଲାଗି ଚାହିଁବି ଯେ ଏବେ ବି ତାଙ୍କୁ ଗୋଟେ ପୁଲିସ ବିଭାଗରେ ହେଉ କି ଫରେଷ୍ଟ ଡିପାର୍ଟମେଣ୍ଟରେ ହେଉ କୌଣସି ପ୍ରକାର ବ୍ୟବସ୍ଥା କରାଗଲେ ସେଇଟା ମାନେ ତା'ର ସମ୍ମାନ ରହିବା, ଗୋଟେ ସ୍ପୋର୍ଟସମ୍ୟାନ୍ ଆଥଲେଟ୍ ମାନେ ନିହାତି ଇନ୍ସପାୟାର ହେବେ, ସେ ମେସେଜ୍ ପାଇପାରିବେ। ତାମାନେ ସରକାର କିଛି ତାକେ ବ୍ୟବସ୍ଥା ଟିକେ କରିବା କଥା ଯେକୌଣସି ପଦବୀରେ ବି।
ହେଲେ ପିନ୍ ଏଖେନ୍ ଯାକ କରିନି ଆଉ ଆମର ଅଞ୍ଚଳର ପିନ୍ ଆମର ବ୍ଲକ୍ ହେଲା ଜମନକିରା ଥାନା କୁଚିଣ୍ଡା ଆମର ଇ ଅଞ୍ଚଳର ବହୁତ କିଛି ତାର ନାଁ ଥିଲା ସମସ୍ତେ ଜାଣିଥିଲେ ଏଖେନ୍ ତାର ନାଁଟା ଲୋପ ପାଇଯାଇଛେ ସେ ନାଁଟା କେନ୍ତା କରି ଆଗକେ ଉଠତା ତାର ହେଲେ ଆଉ ଟିକେ ଉପକୃତ ହେଇପାରିବ। ରାଜ୍ୟ ସରକାର ଖେଳ ଓ ଖେଳାଳିର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ଏହାର ବାସ୍ତବରେ ଭିନ୍ନ ଦେଖିବାକୁ ମିଳିଛି। ଦିନେ ଖେଳାଳି ନେଇ ଅନେକ ସ୍ୱପ୍ନ ଦେଖିଥିବା ପଦ୍ମା ଆଜି ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ଏବେ ସରକାରୀ ସାହାଯ୍ୟ ପାଇଁ ହାତ ବାନ୍ଧି ବସିଛନ୍ତି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।